ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ନେଇ ବିଜେପି ଉଠାଇଲା ପ୍ରଶ୍ନ। ବିଜେପି କହିବା ମୁତାବକ ମୁଖ୍ୟମନ୍ତ୍ରୀ ଓ ତାଙ୍କର ଟିମ୍ ବିଭିନ୍ନ କାର୍ଯ୍ୟର ବାହାନା ଦେଇ ଛୁଟି କଟାଇବା ପାଇଁ ଜାପାନ ଗସ୍ତ କରିବା କେବଳ ଏକ ପ୍ରହସନ। ବୁଲିବାର ଅଧିକାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, କିନ୍ତୁ ରାଜ୍ୟ ରାଜକୋଷରେ ଥିବା ଲୋକମାନଙ୍କର କଷ୍ଟ ଅର୍ଜିତ ଟିକସ ଅର୍ଥକୁ ଖର୍ଚ୍ଚ କରି ଛୁଟି କଟାଇବାକୁ ଯିବା କେତେ ଦୂର ଯୁକ୍ତିଯୁକ୍ତ? ମୁଖ୍ୟମନ୍ତ୍ରୀଙ୍କର ଅନେକ ଥର ବିଦେଶ ଗସ୍ତ ଏବଂ ଦେଶ ଭିତରେ ଗସ୍ତ ହେଉଛି, ରାଜ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ବିଦେଶ ଯାଆନ୍ତୁ ବା ଦେଶ ଭିତରେ ଅନ୍ୟ ସହରକୁ ଯାଆନ୍ତୁ, ମନା ନାହିଁ, କିନ୍ତୁ ଓଡ଼ିଶା ଯୁବକମାନଙ୍କୁ ଓଡ଼ିଶାର ବାସୀଙ୍କୁ ମିଛ କହିବା ପ୍ରତାରଣ କରିବାର ଅଧିକାର ତାଙ୍କର ନାହିଁ। ଜାପାନରୁ କିଛି ନୂଆ ଶିଳ୍ପ ଆସୁଛି ନା ପୁରୁଣା ବହିରେ ନୂଆ ମଲାଟ ମଡ଼ାଉଛନ୍ତି ରାଜ୍ୟ ସରକାର? ଇଟାଲୀ ଏବଂ UAE ଗସ୍ତ ପରେ ମୁଖ୍ୟମନ୍ତ୍ରୀ ଏବଂ ତୃତୀୟ ମହଲାର ବାବୁମାନେ ଜାପାନ ଗସ୍ତ କରିଛନ୍ତି। 5 ଘଣ୍ଟାର କାର୍ଯ୍ୟକୁ 7 ଦିନ ଗସ୍ତ କରିବାର ମାନେ କ'ଣ? ଏହା ଛୁଟି କାଟିବା ନୁହେଁ ତ ଆଉ କ'ଣ? ଓଡ଼ିଶା ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ କରିବା ଓ ବ୍ୟାପକ ନିବେଶକ ଆସିବା ନେଇ BJD ସରକାର ଦ୍ୱାରା ଯେଉଁ ସବୁ ପ୍ରଚାର କରାଯାଉଛି ସେସବୁର ସତ୍ୟାସତ୍ୟ କେତେ? ଆମର ଆପତ୍ତି ହେଉଛି ଏ ଗସ୍ତ ପଛ ଅସଲ ଉଦ୍ଦେଶ୍ୟ ଆସାମନା କଛ। ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ସ୍ପୋର୍ଟିଭ୍ ଗ୍ରୁପ୍ଙ୍କ ସାଙ୍ଗରେ ନେଇଯିବାର ଅର୍ଥ କ'ଣ? ଓଡ଼ିଶା ସରକାର ଓ ଖଣି ମାଲିକଙ୍କର ମଧ୍ୟସ୍ଥି କରୁଥିବା ଉପକୂଳ ଜିଲ୍ଲାର ସାଂସଦ ତଥା ଯେଉଁ ଅଞ୍ଚଳରେ ଖଣିର ନାଁ ଗନ୍ଧ ନାହିଁ ସେ ବି ସରକାରୀ ପଇସାରେ ଜାପାନ ଯିବାର ସ୍ୱାର୍ଥ କ'ଣ? ପୂର୍ବରୁ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିବା ଇଟାଲୀ ଏବଂ UAE ଗସ୍ତ ପରେ ଓଡ଼ିଶାକୁ କେତେ ନିବେଶକ ଆସିଛନ୍ତି? ଏସବୁ ପ୍ରସଙ୍ଗ ଉପରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖିବେ କି ବୋଲି ପ୍ରଶ୍ନ କରିଛି BJP। ମଧ୍ୟସ୍ଥିଙ୍କ ଉପସ୍ଥିତି ଏ ପ୍ରଶାସନରେ କିଛି ନୂଆ କଥା ନୁହେଁ, ସେଥିରେ ଆମେ ଆଶ୍ଚର୍ଯ୍ୟ ହଉନୁ, କିନ୍ତୁ ଆଶ୍ଚର୍ଯ୍ୟ ହଉଛୁ ଗୋଟିଏ କଥାରେ, ଯେ ଯୋଉ ନିପମ ଇସ୍ପାତ କାରଖାନା କଥା ସିଏ କହୁଛନ୍ତି, ସେ ନିପମ ଇସ୍ପାତ କାରଖାନାର ଇତିହାସ କ'ଣ, ତାର ଇତିବୃତ୍ତି କ'ଣ? ହେଲେ ସବୁପରେ ବି ରାଜ୍ୟବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ଶାସନ କରି ଆସୁଛନ୍ତି, ଆଗକୁ କରିବେ ବୋଲି BJD ମଧ୍ୟ ଆଶା ରଖିଛି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, KAILASH TV। Mancheshwar International School, admission open from play group to standard 10, own campus, AC classroom, quality education, transportation facility, affordable fee, qualified and experienced faculty, no homework, stressless free education and fully activity based school. Contact 700-820-7812.